ଆମ୍ବ ଖଟା ଦଉନ। ଜ୍ୟୋତିଟା। ମମ୍ମି। ହେଲା ହେଲା, ଜୋରେ ଧାଇଁକି ଆସୁଛ। I, ଆମ୍ବ ଦେଲେନି। ମମ୍ମି, ଲସି ଟିକେ ବନଉନ। ଆମ୍ବର ଲସି? ହଉ, ଠିକ ଅଛି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ପିଲାମାନଙ୍କୁ ଇଚ୍ଛା ହେଲା ଲସି ପିଇବା ପାଇଁ। ଆଇକି ଆମ୍ବ ମାଗିଲା, ଆଈ ନ ଦେଲା। ଆସି ମୋତେ ଆସି କହିଲେ, "ମମ୍ମି, ମୁଁ ଲସି ପିଇବି।" ହଉ, ଠିକ୍ ଅଛି, ପିଲାମାନେ କହୁଛନ୍ତି ବୋଲେ କରିଦେବା ବୋଲି ଗଲି ଲସି କରିବା ପାଇଁ। ଅତି ସହଜରେ କମ୍ ଜିନିଷରେ ଆପଣ ଆରାମରେ ଲସି ବନେଇ ପାରିବେ ଘରେ। ଆପଣମାନେ ଦେଖୁଥିବେ ବି, ସେ ଟାଙ୍କୁକି ବି ମଧ୍ୟ ଛାଡ଼ୁନି। ମୋ ପୁଅ ଏତେ ଆମ୍ବ ପ୍ରିୟ। ମୋ ପୁଅର ଫେଭରେଟ୍ ହେଉଛି ଆମ୍ବ। ପ୍ରଥମେ ମୁଁ ଚାରିଟା ଆମ୍ବ ନେଇଯାଇଥିଲି। ସେଟା ଭଲ ଭାବରେ କାଟିଦେଲି। ତାପରେ ଦହି ଦେଲି, ତାପରେ ମୁଁ ଗୁଡ଼ ଦେଲି। ଆପଣ ଚିନି ବି ଦେଇପାରିବେ, ମାତ୍ର ମୋତେ ଗୁଡ଼ ଇଚ୍ଛା, ମୁଁ ଗୁଡ଼ ଦେଲି। ତାପରେ ତ ଗ୍ରାଇଣ୍ଡିଙ୍ଗ ସରିଲା ପରେ ମୁଁ ଛୋଟ ଛୋଟ ଆମ୍ବ କାଟି ଦେଇଥିଲି, ଆଉ ଟିକେ ଟେଷ୍ଟ ଆସିବ, ପାଟିକି ଆମ୍ବଟା ବାଜିବ ବୋଲି। ତାପରେ ଲସି ପକେଇକି, ଉପରେ କାଜୁ ପକେଇକି ତ ଆମର ରେଡ଼ି ଆମ୍ବ ଲସି। ଆଉ ପୁରା କେରକେରା ହେଇଥିଲା। ମୋ ପୁଅ ତ ଆଉ ରହିପାରିଲାନି, ସେଇଠୁକା ଉଠେଇକି ମୋ ପୁଅ ପିଇଦେଲା। ବହୁତ ଟେଷ୍ଟି। ଆପଣମାନେ ନିଶ୍ଚିତ ଏଇ ଲସିକି ବନାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। Bye bye. ଲସିଟା ପୁରା କେରକେରା ହେଇଥିଲା। ମୋ ଆଇକି ମୁଁ ଉଲ୍ଲୁ ବନେଇଦେଲି। ଉଲ୍ଲୁ ବନେଇଦେଲୁ? ହଁ। ଏ ଲସିଟା କାଇଁ ହେଇଛି? ଆମ୍ ତମେ ଆମ୍ବ ଦଉନଥିଲ, ସେ ଆମ୍ବ।